ଦେବଦାସର କାହାଣୀ କିଏ ନ ଜାଣିଛି, ହେଲେ ଏ ବଡ଼ ସୁଖର କାହାଣୀ ନୁହେଁ। ପାର୍ବତୀ, ଚନ୍ଦ୍ରମୁଖୀ ଆଉ ଦେବଦାସର ମନୋବେଦନାରେ ବିଶର୍ଣ୍ଣ ଏଇ କାହାଣୀ ଆଜି ପର୍ଯ୍ୟନ୍ତ କେତେ ଯେ ଲୋକଙ୍କର ଆଖିପଦା ଓଦା କରି ଚାଲିଛି ତାର ହିସାବ ନାହିଁ। ଦେବଦାସର ଚରିତ୍ରରେ ନାହିଁ ଯେ ସେ ଭାରସାମ୍ୟ ରକ୍ଷା କରି କେଉଁ କଥା କରିବ। ଅତିରିକ୍ତ ମଦ୍ୟପାନର ପରିଣାମରେ ଦେହ ଭାଙ୍ଗି ପଡ଼ିଥାଏ। ଜ୍ୱରରେ କାତର ହୋଇ ଟ୍ରେନରେ ଶୋଇ ରହେ ଦେବଦାସ।